ନମସ୍କାର ବନ୍ଧୁମାନେ। ଆଜିର ଦୁନିଆରେ ଲୋକମାନେ ଟଙ୍କା, ସମ୍ପର୍କ ଓ ସଫଳତା ପାଇଁ ଦୌଡ଼ୁଛନ୍ତି। କିନ୍ତୁ ଏହି ଦୌଡ଼ରେ ସେମାନେ ଏକ ଅମୂଲ୍ୟ ଜିନିଷ ପ୍ରାୟ ହରାଇଥାନ୍ତି। ସେଇଟା ହେଲା ନିଜର ସମ୍ମାନ। ଓ ଯେଉଁମାନେ ମାନ ସମ୍ମାନ ଚାହାନ୍ତି, ସେମାନେ ମଧ୍ୟ ଅନେକ କିଛି ଭୁଲ କରିଦିଅନ୍ତି, ଯାହା ତାଙ୍କର ମାନ ସମ୍ମାନକୁ କମାଇ ଦେଇଥାଏ। ଯେଉଁ ଲୋକ ନିଜକୁ ସମ୍ମାନ କରିବା ଜାଣେ ନାହିଁ, ଦୁନିଆ ମଧ୍ୟ ତାକୁ କେବେ ସମ୍ମାନ ଦେବନି। ତେବେ ନିଜର ସମ୍ମାନ ରକ୍ଷା କରିବା ପାଇଁ ଆମେ ମୁଖ୍ୟତଃ ଏହି 14 ଗୋଟି ବିଷୟ ଉପରେ ଧ୍ୟାନ ଦେବା ଉଚିତ। ନମ୍ବର 1, ନିଜ ଦାୟିତ୍ୱର ସଠିକ ନିର୍ବାହ। ଯଦି ଆପଣ ଚାହୁଁଛନ୍ତି ଲୋକ ଆପଣଙ୍କୁ ସମ୍ମାନ କରନ୍ତୁ, ତେବେ ଆପଣଙ୍କୁ ନିଜର ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ଆପଣ ପରିବାରରେ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ସେଗୁଡ଼ିକୁ ଭଲ ଭାବେ ପୂରଣ କରନ୍ତୁ। ପରିବାରର ଆବଶ୍ୟକତାକୁ ବୁଝନ୍ତୁ। ଏଥିରୁ ଲୋକମାନେ ଭାବିବେ ଯେ ଆପଣ ଏକ ଦାୟିତ୍ୱବାନ ମଣିଷ। ଏହାଦ୍ୱାରା ଆପଣଙ୍କ ସମ୍ମାନ ବଢ଼ିବ। ନମ୍ବର 2, ଅଧିକ ଭଲ ପାଇବା ଭୁଲ। ଅନେକ ଲୋକ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନିଜର ଇଚ୍ଛା, ସମୟ ଓ ସମ୍ମାନକୁ ବଳିଦାନ କରିଦିଅନ୍ତି। ଏହା କେତେକାଂଶରେ ଠିକ୍ କଥା, କିନ୍ତୁ ନିଜର ସୀମା ମଧ୍ୟରେ ରହି ଏସବୁ କରିବା କଥା। ଅନ୍ୟକୁ ଖୁସି କରିବା ପାଇଁ ନିଜର ସୀମା ଭୁଲିଯିବା ଉଚିତ ନୁହେଁ। ମନେ ରଖନ୍ତୁ, ଯେଉଁ ଲୋକ ନିଜର ସୀମା ନିର୍ଦ୍ଧାରଣ କରିପାରେନି, ଦୁନିଆ ତାକୁ ବ୍ୟବହାର କରି ନିଜର ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରେ। ସବୁବେଳେ ସମସ୍ତଙ୍କ ପାଇଁ ଉପଲବ୍ଧ ରୁହନ୍ତୁ ନାହିଁ। ଯେଉଁ ଜିନିଷ ସହଜରେ ମିଳିଯାଏ, ଲୋକେ ସେଥିରେ ମୂଲ୍ୟ ଦିଅନ୍ତି ନାହିଁ। ତେଣୁ ଯେଉଁଠି ଆବଶ୍ୟକ, ସେଇଠି ସାହାଯ୍ୟ କରନ୍ତୁ। ନମ୍ବର 3, ନା କହିବା ଶିଖନ୍ତୁ। ନିଜର ସମ୍ମାନ ବଞ୍ଚାଇବାର ଅନ୍ୟ ଏକ ନିୟମ ହେଉଛି ଆବଶ୍ୟକ ସମୟରେ ନା କହିବା। ଯଦି କେହି ଆପଣଙ୍କୁ ମିଠା କଥା କହି ନିଜର ସ୍ୱାର୍ଥ ସାଧନ ପାଇଁ ଭୁଲ କାର୍ଯ୍ୟ କରିବାକୁ ପ୍ରେରିତ କରୁଛି, ତେବେ ନା କହିବା ହିଁ ଉଚିତ। ଶାନ୍ତ ଭାବରେ କିନ୍ତୁ ଦୃଢ଼ ଭାବରେ ନା କହିବା ଶିଖନ୍ତୁ। ନମ୍ବର 4, ଆତ୍ମସମ୍ମାନ ହେଉଛି ଅସଲ ଶକ୍ତି। ଯେଉଁ ଲୋକ ନିଜ ଉପରେ ବିଶ୍ୱାସ କରେ, ସେ କେବେ ମଧ୍ୟ ଅନ୍ୟମାନଙ୍କ ଆଗରେ ନିଜକୁ ଛୋଟ କରେ ନାହିଁ। ଆତ୍ମବିଶ୍ୱାସ ଟଙ୍କାରୁ ଆସେନି, ଏହା ଆସେ ନିଜର କ୍ଷମତା ଓ ପରିଶ୍ରମରୁ। ପ୍ରତିଦିନ ନିଜକୁ ଉନ୍ନତ କରନ୍ତୁ, ନୂଆ କିଛି ଶିଖନ୍ତୁ, ଆପଣଙ୍କ ମୂଲ୍ୟ ସ୍ୱତଃ ବଢ଼ିଯିବ। ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ କେବେ ଅସଫଳ ଭାବନ୍ତୁ ନାହିଁ। ସବୁବେଳେ ନିଜର ଦୁର୍ବଳତା ଗଣିଲେ ଦୁନିଆ ମଧ୍ୟ ଆପଣଙ୍କୁ ମୂଲ୍ୟ ଦେବ ନାହିଁ। ପ୍ରଥମେ ନିଜକୁ ସମ୍ମାନ କରିବା ଶିଖନ୍ତୁ। ନମ୍ବର 5, ଅପମାନ ସହିବା ବନ୍ଦ କରନ୍ତୁ। କେତେକ ଲୋକ ସମ୍ପର୍କ ବଞ୍ଚାଇବା ପାଇଁ ବାରମ୍ବାର ଅପମାନ ସହନ କରନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ସମ୍ପର୍କ ଆପଣଙ୍କ ସମ୍ମାନକୁ ଭାଙ୍ଗିଦିଏ, ସେହି ସମ୍ପର୍କ ଆପଣଙ୍କ ଜୀବନକୁ ମଧ୍ୟ ଭାଙ୍ଗିଦିଏ। ସମ୍ମାନ ନଥିବା ସମ୍ପର୍କ ନିଜର ସମ୍ମାନ ହାନି କରିଥାଏ। ନମ୍ବର 6, ଏକା ରହିବାକୁ ଭୟ କରନ୍ତୁ ନାହିଁ। ଅନେକ ଲୋକ ଏକା ହୋଇଯିବାର ଭୟରେ ନିଜର ସମ୍ମାନ ତଳେ ପକାଇ ଦିଅନ୍ତି। କିନ୍ତୁ ସତ୍ୟ ହେଉଛି, ଏକା ରହିବା ଭଲ, କିନ୍ତୁ ନିଜର ସମ୍ମାନ ହାନି କରିବା ଭଲ ନୁହେଁ। ନମ୍ବର 7, ଅନ୍ୟମାନଙ୍କ ପ୍ରତି ଉଚିତ ବ୍ୟବହାର। ଅନ୍ୟମାନଙ୍କ ସହ ସେହିଭଳି ବ୍ୟବହାର କରନ୍ତୁ, ଯେପରି ବ୍ୟବହାର ଆପଣ ନିଜ ପାଇଁ ଆଶା କରନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ସମ୍ମାନ ଦେବେ, ତେବେ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ନମ୍ବର 8, କମ୍ କଥା କୁହନ୍ତୁ। ଅନାବଶ୍ୟକ ଭାବେ ବହୁତ କଥା କୁହନ୍ତୁ ନାହିଁ। ପ୍ରଥମେ ଭାବନ୍ତୁ, ଯାହା ଉଚିତ ଓ ଆବଶ୍ୟକ ତାହା ହିଁ କୁହନ୍ତୁ। ନମ୍ବର 9, ନିଜ କହିଥିବା କଥାର ପାଳନ କରନ୍ତୁ। ଯାହା କହୁଛନ୍ତି, ସେହି କଥାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। ନିଜ କହିଥିବା କଥାକୁ ବଜାୟ ରଖନ୍ତୁ। ଆଚରଣ ଓ ଉଚ୍ଚାରଣରେ ବେଶୀ ଫରକ ରଖନ୍ତୁ ନାହିଁ। ନମ୍ବର 10, ନିଜ କାର୍ଯ୍ୟରେ ମନ ଦିଅନ୍ତୁ। ନିଜକୁ ସର୍ବଦା ନିଜ କାର୍ଯ୍ୟରେ ନିୟୋଜିତ ରଖନ୍ତୁ। ଅଯଥା ଅନ୍ୟର କାର୍ଯ୍ୟରେ କିଛି କୁହନ୍ତୁ ନାହିଁ। ନମ୍ବର 11, ଅନ୍ୟ ଲୋକର ନିନ୍ଦା ଶୁଣନ୍ତୁ ନାହିଁ। ଯେଉଁଠି ତୃତୀୟ ବ୍ୟକ୍ତିର ନିନ୍ଦା ଚାଲିଥାଏ, ସେଇଠି ମୁହଁ ଖୋଲନ୍ତୁ ନାହିଁ। ଆଜି ଯେଉଁ ବ୍ୟକ୍ତି ନିନ୍ଦା କରୁଛି, କାଲି ସେଇ ବ୍ୟକ୍ତି ତୃତୀୟ ବ୍ୟକ୍ତି ସହ ମିଶିଯିବ, ଆପଣ ପଦାରେ ପଡ଼ିଯିବେ। ନମ୍ବର 12, ସ୍ୱାଭିମାନ ସହ ବଞ୍ଚିବା। ସର୍ବଦା ନିଜର ସ୍ୱାଭିମାନକୁ ରକ୍ଷା କରି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନମ୍ବର 13, ନିଜ ପୁଅ ଝିଅ ପ୍ରତି ଧ୍ୟାନ ଦିଅନ୍ତୁ। ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଝିଅକୁ ଦିଅନ୍ତୁ ନାହିଁ କିମ୍ବା ଆବଶ୍ୟକତା ଠାରୁ ଅଧିକ ସୁବିଧା ସୁଯୋଗ ପୁଅକୁ ଦିଅନ୍ତୁ ନାହିଁ। ନମ୍ବର 14, କିଛି ରହସ୍ୟ ଗୁପ୍ତ ରଖନ୍ତୁ। ନିଜ ପତ୍ନୀକୁ ସବୁ ରହସ୍ୟ କୁହନ୍ତୁ ନାହିଁ, ନଚେତ୍ ଜୀବନରେ ସର୍ବଦା କଲହ ଲାଗି ରହିବ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ତାହେଲେ ଆପଣ ନିଶ୍ଚୟ ଭାବରେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।